ମନ୍ତ୍ରୀଙ୍କ ନ୍ୟୁ ଇଣ୍ଡିଆ ଆହ୍ୱାନ। 100 କୋଟି ଟିକାକରଣ ଏକ ସଂଖ୍ୟା ନୁହେଁ, ଦେଶର ସାମର୍ଥ୍ୟ। ସବକା ସାଥ ସବକା ବିକାଶ ଟିକାକରଣର ମନ୍ତ୍ର। ଟିକାକରଣରେ ଭିଆଇପି କଲଚରକୁ ନା, ଏକତା ହିଁ କରୋନା ଯୁଦ୍ଧକୁ ଦେଇଛି ଶକ୍ତି। ପର୍ବପର୍ବାଣୀରେ ଏବେ ବି ସତର୍କତା ଜରୁରୀ। ଦେଶରେ ଟିକାକରଣର ସଂଖ୍ୟା 100 କୋଟି ଟପିବା ପରେ ଆଜି ଦେଶ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 130 କୋଟି ଜନତାଙ୍କ ପ୍ରଚେଷ୍ଟା ବଳରେ କୋଭିଡ ଦମନ ଅଭିଯାନରେ ଆମ ଦେଶ ସଫଳ ହୋଇଛି। 100 କୋଟି କେବଳ ଏକ ସଂଖ୍ୟା ନୁହେଁ, ଦେଶର ସାମର୍ଥ୍ୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମଗ୍ର ବିଶ୍ୱର ଦେଶମାନେ ଭାରତକୁ ପ୍ରଶଂସା କରୁଥିବା ବେଳେ ଭାରତର ଭ୍ୟାକ୍ସିନେସନର ସଫଳତାକୁ ନେଇ ଅନେକଙ୍କ ମଧ୍ୟରେ ସନ୍ଦେହ ମଧ୍ୟ ଥିଲା। ଭାରତ ଏତେ ଟିକା କ୍ରୟ କରିପାରିବ ତ? ମହାମାରୀ ବିରୋଧରେ ଲଢ଼ାଇ କରିବାକୁ ଆମେ ଯଥାଶୀଘ୍ର ଟିକା ଦେବାକୁ ସମର୍ଥ ହୋଇପାରିବା କି? ଆଜିର ଏ ସମୟ ସେ ସବୁ ପ୍ରଶ୍ନର ଉତ୍ତର ଦେଇଛି। କ୍ୟା ଭାରତ ଇସ୍ ବୈଶ୍ୱିକ ମହାମାରୀ ସେ ଲଢ଼ ପାଏଗା? ଭାରତ ଦୂସରେ ଦେଶୋ ସେ ଇତନି ଭ୍ୟାକ୍ସିନ ଖରିଦେ କା ପୈସା କହାଁ ସେ ଲାଏଗା? ଭାରତ କୋ ଭ୍ୟାକ୍ସିନ କବ ମିଲେଗି? ଭାରତ କେ ଲୋକୋ କୋ ଭ୍ୟାକ୍ସିନ ମିଲେଗି ବି ୟା ନହିଁ? କ୍ୟା ଭାରତ ଇତନେ ଲୋକୋ କୋ ଟିକା ଲଗା ପାଏଗା କି ମହାମାରୀ କୋ ଫୈଲନେ ସେ ରୋକ ସକେ? ଭାଁତି ଭାଁତି କେ ସୱାଲ ଥେ, ଲେକିନ ଆଜ ୟେ 100 କରୋଡ ଭ୍ୟାକ୍ସିନ ଡୋଜ ହର ସୱାଲ କା ଜବାବ ଦେ ରହା। କେବଳ ଦ୍ରୁତ ଗତିର ଟିକାକରଣ ନୁହେଁ, ବରଂ ମାଗଣା ଟିକା ଅଭିଯାନ ଦେଶର ସମସ୍ତଙ୍କୁ ନେଇ ଆରମ୍ଭ ହୋଇଥିଲା। ଦେଶର ପ୍ରତ୍ୟେକ ଗ୍ରାମରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମାନ ଭାବରେ ମୁକ୍ତ ଭ୍ୟାକ୍ସିନ ଦିଆଯାଇଛି। ଟିକାକରଣ କାର୍ଯ୍ୟକ୍ରମରେ ଭିଆଇପି ସଂସ୍କୃତିକୁ ସ୍ଥାନ ଦିଆଯାଇ ନାହିଁ। ସବକା ସାଥ ସବକା ବିଶ୍ୱାସ ଓ ସବକା ପ୍ରୟାସର ମନ୍ତ୍ରରେ ସମସ୍ତଙ୍କୁ ଏକାଠି ନେଇ ବିନା କୌଣସି ଭେଦଭାବ ଟିକାକରଣ କରାଯାଇଛି। देश का एक ही मंत्र रहा कि अगर बीमारी भेदभाव नहीं करती तो वैक्सीन में भी भेदभाव नहीं हो सकता। इसलिए यह सुनिश्चित किया गया कि वैक्सीनेशन अभियान पर वीआईपी कल्चर हावी न हो। ଏପରି ଏକ ବଡ଼ ସଫଳତା ପୁରା ଦେଶରେ ସୃଷ୍ଟି ହୋଇଥିବା ଜନଭାଗିଦାରୀ ଯୋଗୁଁ ସଫଳ ହୋଇପାରିଛି। କରୋନାକୁ ପ୍ରତିହତ କରିବାରେ ଏକତା ହିଁ ଫାଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଭାବରେ କାମ କରିଛି। ତାଳି ଥାଳି ଓ ଦୀପ ଜଳାଇବା ଦେଶବାସୀଙ୍କ ସାମୂହିକ ଜାଗରଣ ମାନସିକତାକୁ ଦର୍ଶାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ନେ ଅପନି ଏକଜୁଟତାକୁ ଉର୍ଜା ଦେନେ କେ ଲିଏ ତାଳି ଥାଳି ବଜାଇ ଦିଏ ଜଲାଏ। तब कुछ लोगों ने कहा था कि क्या इससे बीमारी भाग जाएगी, लेकिन हम सभी को उसमें देश की एकता दिखी। समग्र देश में वर्तमान उत्साह और वातावरण रही। समय रे भी आम को बेपरवा न हो पर्व को अति सतर्कतार सहित पालन करने को पड़ो। ଆମେ ଶୀଘ୍ର କରୋନା ବିରୁଦ୍ଧ ଯୁଦ୍ଧରେ ଜିତିବା, କିନ୍ତୁ ଯେ ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିବ ସେ ପର୍ଯ୍ୟନ୍ତ ଆମେ ଅସ୍ତ୍ରଶସ୍ତ୍ର ଛାଡ଼ିବାନି। ଯେପରିକି ମାସ୍କ ପିନ୍ଧିବାକୁ ନୀତିଦିନିଆ ଜୀବନର ଏକ ଅଭ୍ୟାସରେ ପରିଣତ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।